ବର୍ତ୍ତମାନ ପରିସ୍ଥିତିରେ କରୋନା ଭାଇରସ୍ ପାଇଁ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ତା ବିଷୟରେ ଆପଣ ସମାଜକୁ କିଛି ବାର୍ତ୍ତା ଦେଇପାରିବେ କି? କରୋନା ଭାଇରସ୍ ଯାହା ବି ବଜାରରେ ହାଲ୍ଲା ହେଉଛି ତା ବାଦରେ ବହୁତ କଥା ଶୁଣିବାକୁ ପଡ଼ୁଛି, ଏତେଟା ହାର୍ମଫୁଲ୍ ନୁହେଁ। ଯଦି ଆମେ ଆମ ନିଜର ନିଜେ ନିଜକୁ ସେଭ୍ କରିପାରିବା ତାହେଲେ ଆମେ କରୋନା ଭାଇରସ୍ ଆମର କିଛି କରିପାରିବ ନାହିଁ। ଆମକୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପଡ଼ିବ, ସ୍ୱଚ୍ଛତା ପାଇଁ କାମ କରିବାକୁ ପଡ଼ିବ, ଆମର ସାନିଟାଇଜର ୟୁଜ୍ କରିବା, ହାତକୁ ଧୋଇବା ଭଲ ଭାବରେ, ମାସ୍କ ପିନ୍ଧିକି ବଜାରକୁ ବାହାରିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ତାହେଲେ କରୋନା ଭାଇରସ୍ କିଛି ଇଫେକ୍ଟ କରିପାରିବ ନାହିଁ ଆମ ଉପରେ। ଆଉ ଅପପ୍ରଚାରକୁ ବନ୍ଦ କରିବା, ଅନ୍ନେସେସରି ଲୋକମାନେ ବିଭିନ୍ନ ପ୍ରକାର ଆଳରେ ଲୋକମାନଙ୍କୁ ହଇରାଣ କରିବେ ସେମିତି ବି ନ କରିବା ଉଚିତ। ଆଉ ଆମର ଏଠି CBSEର ସେଣ୍ଟର ପରୀକ୍ଷା ହେଉଛି, ଆମେ ତା ପାଇଁ କରୋନା ଭାଇରସ୍ ପାଇଁ ମାସ୍କ ତିଆରି କରୁଛୁ। ଯଦି ପିଲାମାନେ କିଏ କାଶିଲା କିମ୍ବା କିଏ ଲକ୍ଷଣ ଟିକିଏ ଦେଖାଯିବ, ଏପର୍ଯ୍ୟନ୍ତ ତ କିଏ ଦେଖା ହେଇନାହାନ୍ତି, ତା ପାଇଁ ଆମେ ମାସ୍କ ବି ତିଆରି କରୁଛୁ, ତାକୁ ପିନ୍ଧେଇବୁ, ଟଏଲେଟ୍ରେ ସାନିଟାଇଜର ରଖିଛୁ ଏବଂ ସୋପ୍ ରଖିଛୁ, ହ୍ୟାଣ୍ଡୱାଶ୍ ରଖିଛୁ, ତାକି ପିଲାମାନେ ଭଲ ଭାବରେ ହାତ ଗୋଡ଼ ଧୋଇ ଆଉ ସେମାନେ ପରିଷ୍କାର ପରିଚ୍ଛନ୍ନତା ରଖିକି ତାପରେ ପରୀକ୍ଷା ଦେଇପାରିବେ ସେ। ଆଉ ମୁଁ ଆଶା କରୁଛି ଏ କରୋନା ଭାଇରସ୍ର ବିପଦରୁ ସାରା ସଂସାର ମୁକ୍ତ ହେଉ, ଏଭଳି ବିପଦ କାହା କୌଣସି ଦେଶକୁ ନ ଆସୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏତିକି ମୁଁ ନିବେଦନ, ଧନ୍ୟବାଦ।